ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଆପଣଙ୍କ ପାଇଁ ଆଗକୁ ଆସୁଥିବା ଏ ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏ ସପ୍ତାହରେ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବ, ତା ସହିତ ଏ ସପ୍ତାହରେ ଯଦି ବିଶେଷ ଭାବରେ କହିବା ସାପ୍ତାହିକ ସ୍ଥିତି ଆପଣଙ୍କ ପାଇଁ କ'ଣ ରହିବ, କେଉଁ ଜିନିଷରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର ସ୍ଥିତି କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ସପ୍ତାହକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ରୂପରେ ଏ ସାପ୍ତାହିକ ରାଶିଫଳ। ଯଦି ବିଶେଷ ରୂପରେ ସବୁଠାରୁ ପ୍ରଥମେ ଆମେ ଆଲୋଚନା କରିବା କି କ'ଣ ଆପଣଙ୍କ ପାଇଁ ଏ ସପ୍ତାହରେ ପଜିଟିଭ୍ ସ୍ଥିତି ରହିବାକୁ ଯାଉଛି, ଯଦି ବିଶେଷ ଭାବରେ କହିବା ଏ ସପ୍ତାହରେ ଅଚାନକ ଧନଲାଭ ପ୍ରାପ୍ତିର ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଅଛି, ଆଉ ଆପଣଙ୍କର ସବୁ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯିବ। ଆପଣ ଆପଣଙ୍କର କର୍ମ ଉପରେ ଆଗକୁ ବଢ଼ିବାକୁ ଟ୍ରାଏ କରିବେ, ନିଜର କାମ କାର୍ଯ୍ୟକୁ ଭଲ ଦିଗ ଦେବା ପାଇଁ ଟ୍ରାଏ କରିବେ, ଯାହାଦ୍ୱାରା ସମୟ ଅନୁସାରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହୋଇଯିବ। ଏହା ସହିତ ଯଦି କହିବା ଉନ୍ନତି ସମ୍ବନ୍ଧିତ କୌଣସି ଶୁଭ ସମାଚାର ମିଳିବାର ଯୋଗ ମଧ୍ୟ ବନୁଛି। ଆଧ୍ୟାତ୍ମିକ କ୍ଷେତ୍ର ରିଲେଟେଡ୍ କୌଣସି ଅନୁଭବୀ ବ୍ୟକ୍ତିଙ୍କ ସାନ୍ନିଧ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀ ନିଜର ଲକ୍ଷ୍ୟ ପ୍ରତି ଏକାଗ୍ର ଚିତ୍ତ ମଧ୍ୟ ରହିବେ ତଥା ତାର ପରିଣାମ ମଧ୍ୟ ସେମାନଙ୍କୁ ଉଚିତ ଭାବରେ ପ୍ରାପ୍ତ ହୋଇଯିବ। ଏହା ସହିତ ଯେଉଁ କାର୍ଯ୍ୟ ପୂର୍ବରୁ ଅଟକିକି ରହିଥିଲା ଅର୍ଥାତ୍ ସ୍ଥଗିତ ଥିଲା, ସେସବୁ ପୁରା ହେବାର ମଧ୍ୟ ବିଶେଷ ରୂପରେ ଯୋଗ ବନୁଛି। ଆପଣ ଆପଣଙ୍କର ଯୋଗ୍ୟତା ଆଉ ପ୍ରତିକାରାତ୍ମକ ରୂପରେ ନେଇକି ଆଗକୁ ବଢ଼ିବେ। ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ ଆଉ ବିଜୟ ପ୍ରାପ୍ତ ହେବେ। ଆପଣଙ୍କର ଦିନଚର୍ଯ୍ୟାରେ ବିଶେଷ ଭାବରେ ଆଗକୁ ମଧ୍ୟ ବଢ଼ିଯିବେ, ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆଶ୍ଚର୍ଯ୍ୟଜନକ ନିଖାର ଦେଖିବାକୁ ମିଳିବ। ସନ୍ତାନଙ୍କର ଶିକ୍ଷା ଏବଂ କ୍ୟାରିୟର ଆଦି ରିଲେଟେଡ୍ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଆପଣ ନେଇପାରନ୍ତି। ବିଦ୍ୟାର୍ଥୀଙ୍କର ପାଠପଢ଼ା ଏବଂ କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସମାଧାନ ହୋଇଯିବ, ଯାହାଦ୍ୱାରା ସମସ୍ତେ ଖୁସି ଅନୁଭବ କରିବେ ଆଉ ଆପଣ ମଧ୍ୟ ନିଜର ସ୍ଥିତିକୁ ନେଇକି ଭଲ ଲାଭ ପ୍ରାପ୍ତି ହେବେ। ବଡ଼ ବୃଦ୍ଧଙ୍କର ଆଶୀର୍ବାଦ ଆଉ କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସ୍ୱାସ୍ଥ୍ୟରେ ମଧ୍ୟ ବିଶେଷ ରୂପରେ ସୁଧାର ଆସିବା କାରଣରୁ ଆପଣ ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜାକୁ ଅନୁଭବ କରିବେ ଆଉ ପୁରା ଆତ୍ମବିଶ୍ୱାସର ସହିତ ନିଜର କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଷ୍ଟାର୍ଟ କରିବେ। କୌଣସି ଶୁଭ ସମାଚାର ମିଳିବା କାରଣରୁ ମନରେ ପ୍ରଫୁଲ୍ଲତା ମଧ୍ୟ ରହିବ। ଏହା ସହିତ ଯଦି କହିବା ଆପଣମାନେ ବ୍ୟବହାର କୁଶଳ ମଧ୍ୟ ରହିବେ, ବୁଦ୍ଧିମତା ଏବଂ ହୁସିଆରିର ସହ ସବୁ କାର୍ଯ୍ୟକୁ ମଧ୍ୟ ଆପଣ କରିନେବେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହୋଇଯିବ। ତା ସହିତ ଯଦି ବିଶେଷ ଭାବରେ କହିବା କ'ଣ ନେଗେଟିଭ୍ ଆପଣଙ୍କ ପାଇଁ ରହିଛି, ଯଦି ବିଶେଷ ରୂପରେ କହିବା ସାମାଜିକ ମାନ ସମ୍ମାନ ପ୍ରାପ୍ତ ହେବାର ସମ୍ଭାବନା ଯେହେତୁ କମ୍ ରହିଛି, ତ କୌଣସି ନା କୌଣସି କାର୍ଯ୍ୟକୁ ବିସ୍ତରତା ଓ ଗମ୍ଭୀରତାର ସହ ପୂରଣ କରନ୍ତୁ। ଏହାଦ୍ୱାରା ସଫଳତା ଆଉ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ସବୁ ବନ୍ଧୁଙ୍କ ସହ ସମ୍ବନ୍ଧ ଖରାପ ହେବାର ସ୍ଥିତି ରହିଛି। ଧନ ସଞ୍ଚୟ କରିବାର ବିଶେଷ ରୂପରେ ପ୍ରୟାସ ମଧ୍ୟ ଆପଣ ଏ ସମୟରେ କରିପାରନ୍ତି, ସାବଧାନ ହୁଅନ୍ତୁ। ଏହା ସହିତ ଆର୍ଥିକ ମାମଲାରେ ସାବଧାନତା ରଖିବାର ଆବଶ୍ୟକତା ରହିଛି। ଭାଇଙ୍କ ଦ୍ୱାରା ସମ୍ପତ୍ତି ଭାଗ ବଣ୍ଟାର ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ବନୁଅଛି। ଆପୋଷିକ ସମ୍ବନ୍ଧକୁ ବିଗାଡ଼ନ୍ତୁ ନାହିଁ। ଯୁବା ବର୍ଗ ନିଜର କ୍ୟାରିୟର ସହିତ କୌଣସି ପ୍ରକାରର ସମଝୋତା କରନ୍ତୁ ନାହିଁ। ଏହା ସହିତ ଆପଣ ଆପଣଙ୍କର କ୍ରୋଧ ଆଉ ଆକ୍ରୋଶ ଉପରେ କାବୁ ରଖିବାର ଆବଶ୍ୟକତା ରହିଛି। କେତେଥର ତରତରରେ ବା ଅତି ଉତ୍ସାହରେ ବନାଯାଇଥିବା ଖେଳ ଆପଣଙ୍କର ବିଗିଡ଼ିପାରେ, ଯାହାଦ୍ୱାରା ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରଭାବିତ ହେବ। ନିଜର ଲକ୍ଷ୍ୟ ପ୍ରତି ଦୃଷ୍ଟି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଏହା ସହିତ ଅଜଣା ଆଉ ଅପରିଚିତ ଲୋକଙ୍କ ଦ୍ୱାରା ବ୍ୟବହାରରେ ଲେଣଦେଣରେ ସାବଧାନତା ରଖିବା। ଆପଣ କୌଣସି ସାଜିସ ବା ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇପାରନ୍ତି। ସେଥିପାଇଁ ବେହତରିନ ଉପାୟ ଆପଣଙ୍କ ପାଇଁ ଏହା ରହିବ କି ଆପଣ ଭୁଲ ସଙ୍ଗତି ଠାରୁ ଦୂରେଇକି ହିଁ ରୁହନ୍ତୁ। ବଡ଼ ବୃଦ୍ଧଙ୍କ ସ୍ୱାସ୍ଥ୍ୟର ଆପଣଙ୍କୁ ଧ୍ୟାନ ରଖିବାର ଆବଶ୍ୟକତା ମଧ୍ୟ ବିଶେଷ ରୂପରେ ରହିଛି। ତା ସହିତ ବ୍ୟର୍ଥ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ଯୋଗ ପ୍ରବଳତାର ସହିତ ଆପଣଙ୍କ ପାଇଁ ବନୁଛି। ଭୂମି ଏବଂ ବାହନକୁ ନେଇ କୌଣସି ବଡ଼ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ସେଥିପାଇଁ ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନରେ ରଖିକି ହିଁ ଆପଣ କିଣା କିଣି ରିଲେଟେଡ୍ ଯୋଜନା ବନାନ୍ତୁ। ଏହା ଆପଣଙ୍କ ପାଇଁ ବେହତରିନ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଏ ସପ୍ତାହର ଆପଣଙ୍କର ଲଭ୍ ଲାଇଫ୍ ସ୍ଥିତି କିପରି ରହିବ କି ଦାମ୍ପତ୍ୟ ଜୀବନକୁ ନେଇ ସ୍ଥିତି କାଫି ଭଲ ରହିବାକୁ ଯାଉଛି। ଜୀବନ ସାଥୀଙ୍କ ସହିତ ମଧୁର ସମ୍ବନ୍ଧ ହେବା ସହିତ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ବିଶେଷ ରୂପରେ ପ୍ରାପ୍ତ ହୋଇଯିବ। ଘର ପରିବାରର ସୁଖ ସୁବିଧା ପ୍ରତି ଆପଣଙ୍କର ପ୍ରାଥମିକତା ମଧ୍ୟ ବନିବ। ପତି ପତ୍ନୀଙ୍କ ଭିତରେ ସମ୍ବନ୍ଧ ମଧ୍ୟ ଭଲ ରହିବ। ସନ୍ତାନଙ୍କର କୌଣସି ଜିଦ୍ଦିପଣ ବା ନକାରାତ୍ମକ ରବୈୟା ଆପଣଙ୍କର ଚିନ୍ତାର କାରଣ ମଧ୍ୟ ବିଶେଷ ରୂପରେ ବନିପାରେ। ଆସନ୍ତୁ ଜାଣିବା ସପ୍ତାହରେ ବ୍ୟବସାୟ କ୍ୟାରିୟର ସ୍ଥିତି କିପରି ରହିବ। ତ ବିଶେଷ ଭାବରେ ବ୍ୟାପାରର ବିସ୍ତାର ସମ୍ବନ୍ଧିତ ନୂଆ ସମ୍ଭାବନା ଉପରେ ବିଚାର ହେବ। ନିଜର ପୁରା ଜୋସ୍ ମାର୍କେଟିଂରେ ତଥା ନିଜର ପ୍ରଡକ୍ଟସର ପ୍ରମୋସନରେ ଲାଗିବେ। ଚାକିରି କରୁଥିବା ବ୍ୟକ୍ତି ନିଜର କାର୍ଯ୍ୟରେ ସନ୍ତୁଷ୍ଟ ମଧ୍ୟ ରହିବେ, ଆଉ ସହକର୍ମୀଙ୍କର ସହଯୋଗ ପୂର୍ଣ୍ଣ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ କାର୍ଯ୍ୟ ବିସ୍ତାରର ଯୋଜନା କାର୍ଯ୍ୟ ରୂପରେ ପ୍ରଣୀତ ମଧ୍ୟ ହେବ, କିନ୍ତୁ ସେ ଯୋଜନା ଉପରେ ପରୀକ୍ଷଣ ଅବଶ୍ୟ କରନ୍ତୁ। ଏହା ସହିତ ଚାକିରିରେ ହାଲକା ଫୁଲକା ପ୍ରୋବ୍ଲେମ ମଧ୍ୟ ଆସିପାରେ, କିନ୍ତୁ ଆପଣ ଆପଣଙ୍କର ବୁଦ୍ଧିମତା ଆଉ ବିବେକର ସହିତ ସବୁ ପ୍ରୋବ୍ଲେମର ହଲ୍ ମଧ୍ୟ ବାହାର ଶାନ୍ତିପୂର୍ଣ୍ଣ ଭାବରେ କରି ମଧ୍ୟ ନେବେ। କୌଣସି ବଡ଼ ଅଧିକାରୀ ଅର୍ଥାତ୍ ରାଜନୀତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବା କାରଣରୁ ଆପଣଙ୍କ କାମ ବହୁତ ଆସାନୀରେ ବନିଯିବ, କିନ୍ତୁ କେତେ ମାମଲାରେ ଆପଣଙ୍କର ସ୍ୱାଭିମାନ ଆପଣଙ୍କ ଉନ୍ନତିରେ ବାଧା ମଧ୍ୟ ବନିପାରେ। ସେଥିପାଇଁ ନିଜର ବ୍ୟବହାରକୁ ଟିକେ ସାବଧାନ ପୂର୍ବକ ରଖନ୍ତୁ, ଏହା ଧ୍ୟାନ ରଖିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟିକ ଗତିବିଧି ମଧ୍ୟ ଲିକ୍ ହୋଇପାରେ। କର୍ମଚାରୀଙ୍କର ଗତିବିଧି ଉପରେ ଆପଣ ନଜର ମଧ୍ୟ ରଖନ୍ତୁ। ତା ସହିତ ସ୍ଥିତି କାବୁରେ ମଧ୍ୟ ଆପଣଙ୍କର ଆସିଯିବ। ସେଥିପାଇଁ ଆପଣ ପୁରା ଜୋସ୍ର ସହିତ ନିଜର କାର୍ଯ୍ୟ ପ୍ରତି ଏକାଗ୍ରଚିତ୍ତ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ତ ଅତ୍ୟଧିକ ପରିଶ୍ରମ କାରଣରୁ ଥକାପଣ ଏବଂ କଷ୍ଟ ଭଳି କିଛି ଛୋଟମୋଟ ସମସ୍ୟା ଆସିବ। ତା ସହିତ ଅଧିକ ଗରିଷ୍ଠ ତେଲୁଆ ଖାଦ୍ୟ ଖାଇବା ଠାରୁ ଆପଣ ଦୂରେଇକି ରୁହନ୍ତୁ, ଅନ୍ୟଥା ପେଟ ରିଲେଟେଡ୍ କିଛି ଛୋଟମୋଟ ସମସ୍ୟା ଉତ୍ପନ୍ନ ହୋଇପାରେ। ସେଥିପାଇଁ ଆପଣ ସୁପାଚ୍ୟ ଭୋଜନ ଗ୍ରହଣ କରନ୍ତୁ। ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ପ୍ରତ୍ୟହ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ସପ୍ତାହରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଯଦି କହିବା, ଏ ସପ୍ତାହରେ ବିଶେଷ ଭାବରେ ଆପଣ ସ୍ନାନ ଯେତେବେଳେ କରୁଛନ୍ତି, ତ ସ୍ନାନ କରିବା ପୂର୍ବରୁ ସ୍ନାନ କରୁଥିବା ପାଣିରେ ଆପଣ ଗୋଟେ ଚୁଟକି ହଳଦୀ ପକାନ୍ତୁ। ଏହା ସହିତ ସ୍ନାନ କରିବା ସହିତ ମନରେ ମନରେ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରର ମନକୁ ମନ ଆପଣ ଜପ ମଧ୍ୟ କରନ୍ତୁ। ଆପଣ ସ୍ନାନ କରିସାରିବା ପରେ ବହୁତ ହିଁ ସଚ୍ଚା ଦିଲର ସହ ଶ୍ରଦ୍ଧା ଭାବରେ ଭଗବାନ ବିଷ୍ଣୁ ହରିଙ୍କ ସାମ୍ନାରେ ଗୋଟେ ଘିଅ ଦୀପ ଜଳାନ୍ତୁ, ଆଉ ସେଠି ବସିକି ଆପଣ ବିଷ୍ଣୁ ସହସ୍ର ନାମର ଜପ ମଧ୍ୟ କରନ୍ତୁ। ଏପରି କରିବା ମାତ୍ରେ ହିଁ ଭଗବାନ ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଚାଲିଛି, ସବୁ ପ୍ରୋବ୍ଲେମକୁ ଅନ୍ତ କରିବେ ଆଉ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଆପଣ ଏ ଉପାୟକୁ ଅବଶ୍ୟ କରନ୍ତୁ। ଆପଣଙ୍କୁ ଏପରି କରିବା ଦ୍ୱାରା ଲାଭ ମଧ୍ୟ ପ୍ରାପ୍ତ ହେବ। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ବୋଲି ଅବଶ୍ୟ ଲେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।